ଯେଉଁଟା ଆପଣ ଷ୍ଟ୍ରେଟ୍ ଲାଇନ୍ ଦେଖୁଛନ୍ତି ଯେଉଁଟା ସିଧା ଯାଏ ସେଇଟା ହେଉଛି ଲୁପ୍ ଲାଇନ୍, ଇଏ ମେନ୍ ଲାଇନ୍, ଆଉ ଏଇ ଏକ ନମ୍ବର ଚାରି ପାଞ୍ଚ ଛଅ ଏଗୁଡ଼ା ସବୁ ହେଉଛି ଲୁପ୍ ଲାଇନ୍। ଦେଖନ୍ତୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ, ଇଏ ହେଉଛି ରେଲୱେ ପେନାଲ ରୁମ୍, ଅର୍ଥାତ ଗାଡ଼ି ଏଠୁ କେତେବେଳେ କେଉଁଠିକି ଯିବ, କେଉଁ ଷ୍ଟେସନରେ ଛିଡ଼ା ହେବ, ଏଇଠି ହିଁ କଣ୍ଟ୍ରୋଲ ହୋଇଥାଏ। ଆଉ ଏଠିକାର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ହିଁ ପୁରା କଣ୍ଟ୍ରୋଲ କରିଥାନ୍ତି ଯେ ଏ ଗାଡ଼ି କେଉଁ ଗାଡ଼ି କେତେବେଳେ ଛାଡ଼ିବ, ଧଉଳି କେତେବେଳେ ଛାଡ଼ିବ ବା କରମଣ୍ଡଳ କେତେବେଳେ ଛାଡ଼ିବ, କେଉଁ ଷ୍ଟେସନରେ ଲାଗିବ, ପୁରା ଏଇ ପେନାଲ ରୁମ୍ରୁ ହିଁ ନିର୍ଦ୍ଧାରିତ ହୋଇଥାଏ ଯେ କେଉଁ ଗାଡ଼ି କେଉଁ ଷ୍ଟେସନରେ ବା କେଉଁ ପ୍ଲାଟଫର୍ମରେ ଲାଗିବ ବୋଲି। ତେବେ ଏଇ ଚିତ୍ର ଆପଣ ପୁରା ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି ପେନାଲ ରୁମ୍ର। ତେବେ ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ ସାର୍, ଏଇ ଗାଡ଼ି ଯେଉଁ ପେନାଲ କଥା ବୁଝିଲେ ସାଧାରଣତଃ ଲୋକ ଜଣେ କ'ଣ ବୁଝିବ ବା କ'ଣ ଜାଣିବ? ପେନାଲ ରୁମ୍ରେ ଗାଡ଼ିର ମୁଭମେଣ୍ଟ କଣ୍ଟ୍ରୋଲ କରାଯାଏ, କେଉଁ ଲାଇନ୍ରେ ଆସିବ, କେଉଁଠି ଯିବ। କଥା ହେଉଛି ଯେଉଁ ଇଣ୍ଟରଲକ୍ ସିଷ୍ଟମ ଯେଉଁଟାକୁ କଥା ମନ୍ତ୍ରୀ ବି କହୁଛନ୍ତି, ସେ ସିଷ୍ଟମଟା କ'ଣ? ଗାଡ଼ି ଯେମିତି ଗୋଟେ ଘରକୁ ଯିବା ପାଇଁ ଦରବାଜା ଥାଏ, ସେମିତି ଆମର ଦରବାଜା ହେଲା ଆମର ସିଗ୍ନାଲ ପଏଣ୍ଟ ଭିତରେ। ପଏଣ୍ଟ ନହେଲେ ସିଗ୍ନାଲ ହେବନି, ବା ସିଗ୍ନାଲ ନ ସେଇଟାକୁ ଇଣ୍ଟରଲକିଂ କହୁଛନ୍ତି। ଆଉ ଲୁପ୍ ଲାଇନ୍ଟା କ'ଣ ଆଉ ମେନ୍ ଲାଇନ୍ କ'ଣ, କ୍ଲିଅର ଲାଇନ୍? ଆପଣ ଏଇ ଦେଖନ୍ତୁ, ସେଥିରେ ଯେଉଁଟା ଆପଣ ଷ୍ଟ୍ରେଟ୍ ଲାଇନ୍ ଦେଖୁଛନ୍ତି ଯେଉଁଟା ସିଧା ଯାଏ ସେଇଟା ହେଉଛି ଲୁପ୍ ଲାଇନ୍, ଇଏ ମେନ୍ ଲାଇନ୍, ଆଉ ଏଇ ଏକ ନମ୍ବର ଚାରି ପାଞ୍ଚ ଛଅ ଏଗୁଡ଼ା ସବୁ ହେଉଛି ଲୁପ୍ ଲାଇନ୍ ପେନାଲ। ଏଇ ଯେଉଁ ନାଲି ରଙ୍ଗର ଯେଉଁ ଚିହ୍ନ ଅଛି ସେଗୁଡ଼ାକ ହେଉଛି ଲୁପ୍ ଲାଇନ୍? ନାଲି ରଙ୍ଗର ଯେଉଁ ଚିହ୍ନ ଗୁଡ଼ା ଅଛି ସେଗୁଡ଼ା ହେଉଛି ଆମର ଗାଡ଼ି ଛିଡ଼ା ହେଇଛି, ଗାଡ଼ି ଛିଡ଼ା ହେଲେ ଲାଲ ହେଇଯିବ ଟ୍ରାକ୍, ସେଗୁଡ଼ା ସବୁ ଲୁପ୍ ଲାଇନ୍, ଯେଉଁଠିକି ବାଙ୍କିକି ଗାଡ଼ି ଯାଏ ଲୁପ୍। ଆଉ ଯେଉଁଠି ସିଧା ଷ୍ଟ୍ରେଟ୍ରେ ଅଛି ସେ ଦୁଇଟା ହେଉଛି ଆମର ମେନ୍ ଲାଇନ୍, ଡାଉନ୍ ମେନ୍, ଅପ୍ ମେନ୍। କରମଣ୍ଡଳ ଘଟଣାରେ ସାର୍ କ'ଣ ମାନେ ଲୁପ୍ ଲାଇନ୍ରେ ଗାଡ଼ି ଛିଡ଼ା ହେଇଥିଲା? ଏକ ନମ୍ବର ତାଙ୍କ ଲୁପ୍ ଲାଇନ୍ରେ ଗୋଟେ ମାଲଗାଡ଼ି ଛିଡ଼ା ହେଇଥିଲା, କରମଣ୍ଡଳ ପାଇଁ ସିଗ୍ନାଲ ମେନ୍ ଲାଇନ୍ ଥ୍ରୋ କରାହେଇଥିଲା। ଗାଡ଼ି କ'ଣ ଡିରେଲ ହେଇଯାଇଥିଲା ବୋଲିକି ଏମିତି? ଦେଖନ୍ତୁ, ଗୋଟିଏ ପଏଣ୍ଟ ମେନ୍ ଲାଇନ୍ ସେଟ୍ ହେଇଗଲେ ସିଗ୍ନାଲ ଦେବା ପରେ ସେ ପଏଣ୍ଟ ଆଉ କେବେ ଚେଞ୍ଜ ହୁଏନି, କମରେ ଇଣ୍ଟରଲକିଂ ସିଷ୍ଟମରେ ଚେଞ୍ଜ ହେବ ନାହିଁ, ତେଣୁ ମୋଷ୍ଟ ପ୍ରୋବାବ୍ଲି ଗାଡ଼ି ଡିରେଲ ହେଇକି ସେଠି ପଶିଥିବ। ଇଣ୍ଟରଲକ୍ ସିଷ୍ଟମରେ ଟିକେ ତ୍ରୁଟି ଥିଲା, ଇଣ୍ଟରଲକିଂ ସିଷ୍ଟମ ତ୍ରୁଟି ତ ଆମେ କହିପାରିବୁନି, ଇନକ୍ୱାରୀ ଯାହା ଜଣାପଡ଼ିବ, ଯାହା ସେମାନେ ଫାଇଣ୍ଡିଂସ କରିବେ। ଇଣ୍ଟରଲକିଂ ତ୍ରୁଟି ହେଲେ ଆପଣଙ୍କର ସିଗ୍ନାଲ ହେଇନଥାନ୍ତା, ଯଦି ଫାଷ୍ଟରୁ ଇଣ୍ଟରଲକିଂ ପ୍ରୋବ୍ଲେମ ଥିଲେ ସିଗ୍ନାଲ ହେଇନଥାନ୍ତା, କିନ୍ତୁ ଏ ସିଗ୍ନାଲ ଆପଣ ଥ୍ରୋ ଥିଲା, ତାପରେ କ'ଣ ହେଇଛି କ'ଣ ନାହିଁ ସେଇଟା ତ ଇନକ୍ୱାରୀ ଜଣାପଡ଼ିବ। ଲୋକମାନେ ଏ ବାବଦରେ ଜାଣିନାହାନ୍ତି କି ଆଲୋଚନା ହେଉଛି, ଗୋଟେ ରିୟୁମର ସୃଷ୍ଟି କରାହେଉଛି, ସେ ଦିଗରେ ଆପଣ ରିୟୁମର ତ ସମସ୍ତେ ଷ୍ଟେସନ ମାଷ୍ଟରକୁ ବ୍ଲେମ୍ କରୁଛନ୍ତି ସାର୍, ଏଇଟା ଯେଉଁ କଥାରେ ଆପଣ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଥିରେ ଷ୍ଟେସନ ମାଷ୍ଟର ଭୂମିକା କିଛି ନାହିଁ। ଆପଣ ଏଇଠି ଅନୁଭବ କରନ୍ତୁ, ଆମେ ଏଠୁ ସିଗ୍ନାଲ ଦେଇଦେଲୁ, ସିଗ୍ନାଲ ହେଲା, ଗାଡ଼ି ଆସିବ। ଚିତ୍ର ମାଧ୍ୟମରେ ମାନେ ଏ ଦେଖନ୍ତୁ, ଆମ ଗାଡ଼ି ଆସିଲା, ଆସିଲା ପରେ ଆମେ ଆଉ କ'ଣ ଅନ୍ୟ ଗାଡ଼ି ଆଣିପାରିବୁ କି? ସେଥିରେ ଆସିପାରିବ ନାହିଁ। ହଁ, ସିଗ୍ନାଲ ଦେଲେ ଏବେ ଆସିପାରିବ ନାହିଁ ନର୍ମାଲି, ଏବେ ଏ ଖାଲି ଲାଇନ୍ରେ ହିଁ ଆସିବ ଗାଡ଼ି। ଏବଂ କରମଣ୍ଡଳ କେସ୍ରେ କ'ଣ ହେଇଥିଲା, ଏଠି ଗାଡ଼ି ଥିଲା, ଆମେ ଏଠି ଗାଡ଼ି ଥ୍ରୋ କରାହେଇଥିଲା, ପୁରା ଥ୍ରୋ ସବୁ ଗ୍ରୀନ୍, ତେଣୁ ଡିରେଲମେଣ୍ଟ ପାଇଁ ଏ ଯେଉଁ ପଏଣ୍ଟ ବୁଲିଛି ବା ଯାହା ହେଇଛି ଡିରେଲମେଣ୍ଟ ପରେ ହିଁ ହେଇଛି, ତେଣୁ କ'ଣ ପାଇଁ ହେଇଛି ଏଟା ତ ଆମେ କହିପାରିବୁନି, ଏନକ୍ୱାରୀରେ ଯାହା ଜଣାପଡ଼ିବ। କଥା ଆଲୋଚନା ହେଉଛି ଯେ ଡିଜିଟାଲାଇଜେସନ୍ ବା ପ୍ୟାନେଲ ଗୁଡ଼ିକ ଡିଜିଟାଲାଇଜେସନ୍, ଏସବୁ ଦିଗରେ ଏଇ ଜିନିଷ ହେଉଛି ଡିଜିଟାଲାଇଜେସନ୍। ହଁ, ମାନେ ଏବେ ସବୁ ଡିଜିଟାଲାଇଜେସନ୍ ମାନେ ଆମର ସବୁ ଇଣ୍ଟରଲକିଂ ସିଷ୍ଟମ ନେଟ୍ ସହିତ ବି କନେକ୍ଟର ଇଏ ହେଉଛି। ହଁ, ଆମର ଏଠି ଯାହା ବି ମୁଭମେଣ୍ଟ ହେଉଛି, ଏଠି ସବୁ ରିଲେ ରୁମ୍ ଅଛି, ସେଠି ଡାଟା ଲଗର୍ ଲାଗିଛି, ସିଏ ପୁଣି ଉପରକୁ ସବୁ ଇଏ ହେଇକି ସେମାନେ ସବୁ ଜାଣିପାରିବେ ସେଠି କ'ଣ ହେଉଛି ନ ହେଉଛି, ଆମେ କ'ଣ ଏଠି ମୁଭମେଣ୍ଟ କରୁଛୁ ସେଠୁ ଜଣାପଡ଼ିଯିବ, ଆମେ କ'ଣ ସିଗ୍ନାଲ ଦେଲୁ କ'ଣ ନାହିଁ ଏସବୁ ଜାଣିପାରିବେ ସବୁ। ପ୍ରତିକ୍ରିୟା ଶୁଣୁଥିଲେ ପେନାଲ ରୁମ୍ର ଯେଉଁ ଅଧିକାରୀ ରହିଥିଲେ ଏମ୍ କେ ବେହେରା ଯିଏ ରହିଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଏମ୍ ଏସ୍ ବେହେରା ଥିଲେ, ତ ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସମ୍ପୂର୍ଣ୍ଣ ଘଟଣା କିଭଳି ଥିଲା ଏବଂ କିଭଳି ଇଣ୍ଟରଲକ୍ ବାବଦରେ ସିଏ ମଧ୍ୟ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ, କିନ୍ତୁ କ'ଣ ଘଟଣା ପାଇଁ ଏମିତିକା ଗୋଟିଏ ଦୁର୍ଘଟଣା ଘଟିଲା ତାହା ତ ନିଶ୍ଚିତ ଭାବେ ଆଗାମୀ ଦିନରେ ତଦନ୍ତ ହେବ। ତଦନ୍ତ ହେଲେ ବାସ୍ତବିକ କଥା ଜଣାପଡ଼ିବ ଯେ କାହିଁକି ଏ ଘଟଣା ଘଟିଲା ଏବଂ କାହିଁକି ଏମିତିକା କଥା ସାମ୍ନାକୁ ଆସିଲା। ବାଲେଶ୍ୱରରୁ ଭିଡ଼ିଓ ଜଣେ ତାପସଙ୍କ ସହିତ ସଞ୍ଜୟ କୁମାର ମାଳିକ ଅର୍ଗସ ନ୍ୟୁଜ୍।